ଆମ ସାଙ୍ଗମାନେ ଦେଖିବେ ଆମ ବାରି ଗଛରେ କେତେ ଲେମ୍ବୁ ହେଇଛି। ଏତେ ସାରା ଲେମ୍ବୁ କେତେ ଗଛ ଡାଳ ସବୁ ଭାଙ୍ଗି ପଡୁଛି। ଦେଖନ୍ତୁ ଗଛରେ ବହୁତ ସାରା ପିଜୁଳି ହେଇଥିଲା, ସବୁ ମାଙ୍କଡ ଖାଇକି ଆଉ କିଛି ରଖିନି। ଗଛଟା ପୁରା ଭାଙ୍ଗି ଯାଇଛି। ବହୁତ ସାରା ଫଳ ହେଇଗଲାଠୁ ଗଛଟା ପୁରା ଭାଙ୍ଗି ଯାଇଛି। ହ୍ୟାଲୋ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆମ ଠାକୁର ପୂଜା କରିସାରିଲେ ଏବେ ଏଠି ବସି ଯାଇଛି ଟିକେ, ମୁଁ ଆପଣଙ୍କ ସହିତ କଥା ହେଇଯିବା ଆଉ କଣ କରୁଥିଲେ ଆଉ। ଏବେ ସାଢେ 9ଟା ହେଲାଣି, ଏବେ ମୁଁ ସବୁ କାମ କରିଦେଇଛି, ଏବେ ଖାଇବା। ଆଜି ଆମ ବାଡ଼ିରେ ଗୋଟେ ବଡ ସାପଟେ ଆସିଥିଲା। ହଁ ଦେଖିଲି ଏତେ ବହୁତ ବଡ ଲମ୍ବା ସାପଟେ। ମୁଁ ଦେଖିଲି ସେଟା ଝରକା ତଳେ ଆସି ଘରେ ପଶି ଯାଇଥାନ୍ତା ପୁରା। ବସିଛି ଖାଇବି, ଛୁଆ ସ୍କୁଲ ପଳେଇଛନ୍ତି। ଆଜି ତାଙ୍କ ସ୍କୁଲରେ ପ୍ୟାରେଣ୍ଟସ ମିଟିଂ ଅଛି, ଯିବାକୁ ପଡିବ। ବାବା ସ୍କୁଲ ପଳେଇ ଯାଇଛନ୍ତି ମିଟିଂ ପାଇଁ। ମୁଁ ଏଠି ବସିଛି ଆଉ। ଏବେ ଖାଇବି, ତାପରେ ଖରାବେଳ ପାଇଁ ରୋଷେଇ କଣ କରିବ। ରୁଟି, ଭଜା, ସନ୍ତୁଳା ସବୁ ନେଇ ଆସିଛି, ମୁଁ ଏଇ ଖାଇଦେବି ଆଉ। ପାଗ ପୁରା କାଁଳିଆ କରିଛି, କାଁଳିଆ ପାଗ କରିଛି। ବର୍ଷା ହବ ବୋଧେ, ଖରା ଦଉନି। ଖାଇଦବା, ଖାଇସାରିଲା ଦେହ ବହୁତ ଥଣ୍ଡା ହେଇଯାଇଛି, ଥଣ୍ଡା କଣ? ଠାକୁର ପୂଜାରେ ଗୋଟେ ଭିଡିଓ ବନେଇ ଦେଇଛି, ଆଉ କେମିତି କଣ ଲାଗିଲା କହିବି ଆଉ। ହଁ ଏବେ ଆମେ ଖାଇବା, ମୁଁ ଖାଇବି, ଖାଇସାରିଲା ପରେ କଥା ହେବି ଆଉ। ବାଏ ବାଏ। ଏଇଟା ଆମ ଠାକୁର ଘର, ଏଇଠି ମୁଁ ସବୁଦିନ ପୂଜା କରେ। ଏବେ ମୁଁ ପୂଜା କରିସାରିଛି, ଭୋଗ ଦେଇ ସାରିଛି। ଏବେ ଯିବା ଆମେ ବାହାରେ ପୂଜା କରିବା। ପୂଜା କଲା ବେଳେ ଭିଡିଓ କରିପାରୁନଥିଲି, ଏବେ ପୂଜା କରିବା। ଧୂପ ଲଗେଇ ନଥିଲି ବାହାରେ, ସେଥିପାଇଁ ଆସିଥିଲି ଧୂପ ଲଗେଇବା ପାଇଁ। ଭାବିଲି ଆପଣଙ୍କୁ ଦେଖେଇଦେବି ମୋ ଠାକୁର ଘର କେମିତି ହେଇଛି, କେମିତି ଲାଗୁଛନ୍ତି ଠାକୁର। କେମିତି ଠାକୁର ଘର ହେଇଛି କହିବେ କମେଣ୍ଟ କରିକି। ହଁ। ବାହାରେ ପୂଜା କରିଦବା। ଆମ ଗଣପତି ବାବାଙ୍କୁ ପୂଜା କରିବା। ଗଣପତି ବାବା ମୋରଆ। ମଧ୍ୟମ ଭୋଗ ଦେଇକି ଧୂପ ଦେଇକି ମନେ ଯାଇଥିଲି ପୁଣି ପଛରେ ଧୂପ ଆଣିକି ଦଉଛି। ଭିଡିଓ କଲା ବେଳେ ଭଏସ ଦେଇ ପାରୁନଥିଲି, ଏବେ ଭଏସ ଦେଇଦଉଛି। ଆମ ବାପା ସେ ଏକ୍ସପାୟାର କରିଯାଇଛନ୍ତି।
ଏବେ ଫୁଲ ଧୂପ ସବୁ ଦେଇଦେବା। ମୋ ଶ୍ୱଶୁର ଏବେ ସେ ଏକ୍ସପାୟାର କଲେ, ଯେତେବେଳେ ମୋ ବାହାଘର ହେଇନଥିଲା, ଆମ ଅପାଙ୍କର ବି ବାହାଘର ହେଇନଥିଲା, ସେ ନଣନ୍ଦ ତାଙ୍କର ବି ବାହାଘର ହେଇନଥିଲା। ମୁଁ ଦେଖିନି, ତାଙ୍କ ଛୁଆ ବି କେହି ଦେଖିନାହାନ୍ତି। ଆମ ବାହାଘର ପୂର୍ବରୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ସବୁଦିନ ପୂଜା କରେ, ଫୁଲ ଧୂପ ଦିଏ। ଏଠି ବି ଆମ ବାରିରେ ଗୋଟେ ବହୁତ ବଡ ଲମ୍ବା ସାପ ଆସିଛି। ଆପଣ ଦେଖିବେ, ଦେଖନ୍ତୁ କେତେ ଲମ୍ବା ସାପ। ଏ ସାପର ନାଁ କଣ କମେଣ୍ଟ କରିକି କହିବେ। ଦେଖିକି ସାପ ବହୁତ ଲମ୍ବା, 5-6 ହାତ ପୁରା ଲମ୍ବା। ପୁରା କଳା ସାପ, ବହୁତ ମୋଟା। ପୁରା ଫଣା ରଖିକି ସେପଟେ ଯିବ ବୋଲି କୁଆଡେ ରାସ୍ତା ଖୋଜୁଛି। ସେ ପାଣି ଭିତରେ ପଶିବ ବୋଲି ବୁଝୁଛି, ବାଟ ପାଉନି, ଯିବ ବୋଲି ସେଇ ପାଇପ୍ ଭିତରେ ପଶିବ। ତା ଭିତରେ ପଶିଗଲା। ଝରକାଟା ଅଛି, ସେଥିପାଇଁ ଭଲସେ ଦେଖି ପାରୁନି। ସେପଟ ଝରକା ପଛପଟେ ସାପଟା ଅଛି। ଏବେ ଦିନ ଆସିଥିଲା, ପୁଣି ଆଜି ଆସିଛି। ଏବେ ବହୁତ ପୁରା ଅପରିଷ୍କାର ହେଇଛି ତାଙ୍କର, ସେ ସେଥିପାଇଁ ସାପ ସବୁବେଳେ ରହୁଛି। କୁଆଡେ ପଳେଇଲା? ଖାଲି ଭିଡିଓ ମୋବାଇଲ ଚଲେଇଛନ୍ତି। ନା ପୁରା ସେମ୍ ଟୁ ସେମ୍ ଡ୍ରେସ୍, ମ୍ୟାଚିଂ। ତୋର ଯେମିତିଆ ବାବାଙ୍କ ସେମିତିଆ ଆଣିଲ। ହାଇ ପୁରା ମ୍ୟାଚିଂ। ଏବେ ପ୍ୟାଣ୍ଟ ଦେଖିଲେ ସେତେବେଳେ କେକ୍ ହବାର ନାହିଁ, ଚଳିବ। ପକେଟ ଥିଲା ମୋର ସବୁବେଳେ। ଏଇଟା ଅନବକ୍ସିଂ କର, ଖୋଲିଲା କେମିତିଆ ଖୋଲ। ଏଇଟା ମୁଁ ତମକୁ ସରପ୍ରାଇଜ ଦେଲି। ୟା ଭିତରେ କ'ଣ ଅଛି ଦେଖିବା ଆମେ। ୱାଚ୍ ଖୋଲ, ଦେଖିବା ଲଗେଇଲ କେମିତି ଦେଖାଯାଉଛି। ସେ ସ୍ମାର୍ଟ ୱାଚଟା ବାବୁନିର, ଏଇଟା ତମର। ଏଇଟା ତମ ଗିଫ୍ଟ ଆଉ। କେମିତି ଲାଗୁଛି କୁହ, କେମିତି ଲାଗୁଛି ବାବୁନି, କେମିତି ଲାଗୁଛି? ର ସନ୍ଧ୍ୟାବେଳେ ଦେଖିଛୁ? ଆଉ ପିଲାମାନେ କ'ଣ କରୁଛନ୍ତି? ଏ ସୁନ୍ଦର ପିଲାଟି ପାଠ ଲାଗୁଛି, କ'ଣ ଲାଗୁଛୁ? କହି ଲାଗୁଛୁ ନା? ରାଧେ ରାଧେ କହିଦେଲୁ, ରାଧେ ରାଧେ ଲାଗେ, କହି ଲାଗୁଛୁ ନା? ରାଧେ ରାଧେ ଗୋଟେ ପିଲା ବସିକି ରାଧେ ରାଧେ ଲାଗୁଛି ଆଉ। ଏଇଠି ଅଧିକାର ବସିକି ରାଧେ ରାଧେ ଲେଖୁଛି। ଆପଣମାନେ ସବୁଦିନ ରାଧେ ରାଧେ ଲେଖନ୍ତୁ, ରାଧେ ରାଧେ ଲେଖିଲେ ବହୁତ ମଙ୍ଗଳ ହବ। ଏଠି ମୁଁ ରହିଯାଉଛି, ଟାଟା ବାଇ ବାଇ, ନମସ୍କାର।